ମାମୁନୁ ପାଠ ପଢୁଛ? ଆଜ୍ଞା। କଣ ରୋଷେଇ କଲେ ଆଜି ଖାଇବ? ବଦାମ ତରକାରୀ ଆଉ ଗୋଟେ ବଡି ତରକାରୀ କଷା କରିଦଉନ। ହଉ ଠିକ୍ ଅଛି ଚାଲ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଦେଖନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଥିଲି ମୋ ଝିଅଠୁ। ଆଜି କ'ଣ ଖାଇବ କ'ଣ ନାହିଁ ତାକୁ ପଚାରିଲି। ଆଜି ବହୁତ ଜଲ୍ଦି ଜଲ୍ଦିରେ ମାନେ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଦେଖନ୍ତୁ ମୋତେ କହିଲା ମୁଗ ଡାଲି କରିବା ପାଇଁ। ତାକୁ ମୁଗ ଡାଲି ବହୁତ ଭଲ ଲାଗେ, ସେଥିପାଇଁ ମୁଗ ଡାଲି ବସାଇ ଦେଇଛି। ଅଲମୋଷ୍ଟ ଭାତ ବି ହେଇ ଆସିଲାଣି। ସୋୟାବିନ୍ କରିବାକୁ କହିଲା, ସେଥିପାଇଁ ସୋୟାବିନ୍ ବି ଉଷୁମ ପାଣି ଟିକେ ବତୁରେଇ ଦେଇଛି। ସେ ଭଲସେ ଫୁଲିକି ପୁରା ନରମ ହେଇଯିବ। ଦେଖନ୍ତୁ ଏଠି ବତୁରେଇ ଦେଇଛି। ସୋୟାବିନ୍ ତା'ର ଟିକେ ଭିଟାମିନ୍ ଅଭାବ ଅଛି, ସେଥିପାଇଁ ନ୍ୟୁଟ୍ରିସନ୍ ପାଇଁ ଟିକେ ସୋୟାବିନ୍ ବେଳେବେଳେ କରିଦିଏ। ସୋୟାବିନ୍ରେ ବହୁତ କ୍ୟାଲସିୟମ୍ ଆମର ନ୍ୟୁଟ୍ରିସନ୍ ଭିଟାମିନ୍ ରହିଥାଏ, ସେଥିପାଇଁ ସୋୟାବିନ୍ କରିଦେଇଛି। ଦେଖନ୍ତୁ ଡାଲି ବି ଫୁଟି ଆଇଲାଣି। ଏବେ ମୁଁ ଏଥିରୁ ଫେଣ ବି ବାହାର କରିଦେଇଛି। ସବୁବେଳେ ଡାଲିରୁ ଫେଣ ବାହାର କରିଦେବେ, ଫେଣ ଥିଲେ ଡାଲିଟା ଖାଇବା ଉଚିତ ନୁହେଁ। ଦେଖନ୍ତୁ କେତେ ଲୁଗାପଟା ଗଦେଇଥିଲି, ବର୍ଷା ଟିକେ ହେଉଛି ପୁଣି ଛାଡ଼ି ଯାଉଛି, ଖରା ପାଗ ଦେଲାଣି। ଭାବିଲି କାଲି ଯେହେତୁ ଶ୍ରାଦ୍ଧ ହେବ, ମାନେ କିଛି ରହିବନି ପାରୁସିଆ ଜିନିଷ ବା ଶୋଇଥିବା ବସିଥିବା ଜିନିଷ, ସେଥିପାଇଁ ବେଡ଼ସିଟ୍ ଗୁଡ଼ା ଥିଲା ସବୁ ମାମା କେତେ ନେଇକି ଯାଇଛନ୍ତି। ପୁଣି କେତେକ ଥିଲା, ମୁଁ କହିଲି ନାଇଁ ମେସିନ୍ରେ ସବୁ ପକାଇଦେବି, ହାତରେ କରିବା ପାଇଁ ଆଉ ଟାଇମ୍ ନାହିଁ। ସେଥିପାଇଁ ତାକୁ ସବୁ ମେସିନ୍ରେ ଦେଖନ୍ତୁ ପକାଇ ଦେଇଛି। ପାଣି ବି ଲଗାଇ ଦେଇଛି। ସେ ଫୁଲ୍ ହଉ ମାନେ ଇଆଡ଼େ ଆଉ କ'ଣ କାମ କରିଦେବି, ସେଥିପାଇଁ ମାନେ ହାଉସ୍ ୱାଇଫ୍ ନା, ଦିଆଡ଼େ ନଜର ନଦେଲେ ସିଆଡ଼େ ରୋଷେଇ ହେଉଛି, ଇଆଡ଼େ ବି ସଫା ହେଉଛି। ଦେଖିପାରୁଥିବେ ଗାଁରେ ଲଗାଇ ଦେଇଛି, ସେ ତା'ର ସଫା ହେଉଥିବ। ଯେହେତୁ ଏଠି ମୁଁ ଆଳୁ କାଟି ନେଇଛି, ବଡ଼ି ସୋୟାବିନ୍ କଷେଇବି, ସେଥିପାଇଁ ଆଳୁ କାଟି ନେଇଛି। ଏଠି ପୁଅ ପାଇଁ ସିଝା ବି କାଟି ଦେଇଛି, ସେ ଖାଇକି ଶୋଇପଡ଼ିଥିଲା। ଏଠି କଲରା ଗୁଡ଼ା ମାମା ଆଣିଥିଲେ, କାଲି ତ ଶ୍ରାଦ୍ଧ, କଲରା ଖିଆ ହେବନି। କଲରା ପୁରା ମାନେ ପୁରା ଶୁଣ୍ଠା ହେଇଗଲାଣି, ଶୁଖିଗଲାଣି। ଯାହା ହେଲେ ବି କଲରାରେ ଭିଟାମିନ୍ସ ଅଛି, ତାକୁ ଫୋପାଡ଼ିବିନି। ତାକୁ ଏମିତି ଭାଜିଲେ ତ ଖାଇବେନି, ସେଥିପାଇଁ ତାକୁ ପୁରା କାଟିଦେଲି ଛୋଟ ଛୋଟ କରିକି, ପୁରା ସର୍ଟ ସର୍ଟ କରିକି ଚିପ୍ସ ବନେଇଦେବି। ତେଣୁ ଡାଲି ବି ହେଇଗଲାଣି, ଡାଲିଟାକୁ ଅଫ୍ କରିଦେଲି। ଡାଲି ବି ହେଇ ଆସିଲାଣି। ତାପରେ ଭାତକୁ ଦେଖି, ଭାତ ହେଇନଥିଲା ଟିକେ, ଦେଖିଲା ବେଳେ ଭାତ ବି ହେଇଗଲାଣି, ତାକୁ ଗାଳି ଦେବା। ଏବେ ପୁଅ ପାଇଁ ସିଝା ବସାଇଦେଲି, ଭାତ ବି ଗାଳି ସାରିଲିଣି। ଏବେ ଚିପ୍ସ କରିବା ପାଇଁ କଲରାକୁ ଭଲସେ ଧୋଇଦେଲି, ଲୁଣ ହଳଦୀ ପକାଇଦେବି। ତାପରେ ସେଥିରେ ଟିକେ ଟେଷ୍ଟ ପାଇଁ ଲଙ୍କାଗୁଣ୍ଡ ଦେବି। ତାପରେ ତାକୁ ଭଲସେ ଗୋଳେଇ ଦେବି, ମ୍ୟାରିନେଟ୍ କରିଦେବି। ତାପରେ ଏଥିରେ ଟିକେ 1-2 ଚାମଚ ବେସନ ପକାଇଦେବି। ମୋ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ କି ହ୍ୱାଇଟ୍ ଫ୍ଲୋର୍ ନାହିଁ, ଆଉ ଏବେ ଆଉ ଯାଇ ବି ହେବନି, ସେଥିପାଇଁ ମୁଁ କହିଲି ଥାଉ, ଏବେ ସାଙ୍ଗେ ସାଙ୍ଗେ ତ ଖାଇବି, ପକାଇଦେବା ଆଉ ବେସନ ପକାଇକି। ନହେଲେ ସବୁବେଳେ କର୍ଣ୍ଣଫ୍ଲୋର୍ କି ମାନେ ଆମର ଚାଉଳ ବାଟିକି କଲେ ବି ଆହୁରି ଭଲ ଲାଗିବ। ସେଥିରେ ଟିକେ ରାଶି ପକାଇଦେଲି ଟେଷ୍ଟ ପାଇଁ, ଟିକେ ନରମ ହେଇଯିବ, ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ ବ୍ୟବହାର କରୁ। ଘରେ ତ ଖାଇବା କରିଦେବା ଆଉ। ଦେଖନ୍ତୁ ଏଠି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ଏବେ ଧୀରେ ଧୀରେ ତାକୁ ଛାଣିଦେଲି। ଦେଖନ୍ତୁ ଭଲ ଭାବରେ ଛାଣିଦେଲି। ଗୋଟେ ଭାରି ହେଇଗଲାଣି, ଆଉ ଗୋଟେ ଭାରି ପକାଇଛି। ଇଆଡ଼େ ଏପଟ ସେପଟ ହେଇକି ଏପଟକୁ ସେପଟକୁ ଯିବାକୁ ପଡ଼ୁଛି, ସେଥିପାଇଁ ଧୀରେ ଧୀରେ ହିଁ କରିବାକୁ ପଡ଼ୁଛି। ଦେଖନ୍ତୁ ଏଠି ଭଲ ଭାବରେ ଛାଣି ହେଇଯାଇଛି, କ୍ରଞ୍ଚି କ୍ରଞ୍ଚି ଭଳିଆ ହେବ, କିନ୍ତୁ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବ, ନହେଲେ ଥଣ୍ଡା ହେଇଯିବ। ଦେଖନ୍ତୁ ଏଠି ବଡ଼ି ଆଳୁକୁ ଭାଜିଦେଲି। ଦେଖନ୍ତୁ ଭଲ ଭାବରେ ଭାଜି, ଲୁଣ ଟିକେ ହଳଦୀ ଟିକେ ଦେଇକି ଏଠି ତାକୁ ଭାଜିଦେବା। ଅଳ୍ପ ଜାଳରେ ହିଁ ଭାଜିବା, ନହେଲେ ସେ ସବୁ ପୋଡ଼ିଯିବ। ଅଳ୍ପ ଜାଳରେ ହିଁ ଭାଜିବା। ଟିକେ ଲୁଣ ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା, ସେମିତି ମାନେ ସେ ବଡ଼ି ଭିତରେ ଯେମିତି ଲୁଣ ହଳଦୀ ସବୁ ପୁରା ମିଶିଯିବ, ଭଲ ଲାଗିବ, ସ୍ୱାଦ ଟେଷ୍ଟ ଭଲ ଲାଗିବ। ଏମିତି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମସଲା ପାଇଁ ପ୍ରିପାରେସନ୍ କରିବା, ଯେମିତି ଆମେ ନର୍ମାଲି ଘରେ ବ୍ୟବହାର କରୁ, ଅଦା ପିଆଜ ରସୁଣ, ସେମିତି ହିଁ ବ୍ୟବହାର କରି ବାଟି ଦେଇଛି। ଏଠି ଡାଲି ବି ହେଇଗଲାଣି। ଦେଖନ୍ତୁ ଡାଲି ବି ଛୁଙ୍କ କରିଦେଲି, ଛୁଙ୍କ କରିକି ଅଲମୋଷ୍ଟ ରଖିଦେଲି। ତାପରେ ଏବେ ତରକାରୀ କରିବା, ମସଲା ବି ଦେଇଦେଲି। ମସଲାକୁ ଭଲସେ କଷିଦେବା, ତା'ର କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ କଷିଦେବା। ଆଜି ମୁଁ ମସଲାରେ ଟମାଟୋ ବାଟିନି, ସେଥିପାଇଁ ଯୋଡ଼ାଏ ଟମାଟୋ ପକାଇଦେଲି। ଦୁଇଟା ଟମାଟୋ ପକାଇଦେଲେ ମାନେ ତରକାରୀରେ ଟିକେ ଟମାଟୋ ଭାଗ ଅଧିକ ରହିବ, ତରକାରୀ ଟେକ୍ସଚର୍ ଭଲ ଆସେ, ସେଥିପାଇଁ 2ଟା ଟମାଟୋ ନେଇଛି। ଆପଣଙ୍କ ଚଏସ୍ ହିସାବରେ ଟମାଟୋ ନେବେ। ଭଲସେ କଷିଦେବା ମସଲାଟାକୁ। ମୋତେ ଆଜି ଶୀଘ୍ର ଶୀଘ୍ର ରୋଷେଇ କରିବାର ଅଛି, କାରଣ ପୁଣି ଅଲଗା କାମ ବି ଅଛି। ସେଠି ପୁଣି ୱାସିଂ ମେସିନ୍ରେ ଲୁଗାପଟା ପକାଇଛି, ତାକୁ ଯାଇକି ପୁଣି ବାହାର କରିବାର ଅଛି। ସେଥିପାଇଁ ପୁରା ମାନେ ଆଜି ପୁରା
जोर से काम होउची हाथ पूरा 100 स्पीड चलती देखिपारे आपण आ जो दिन पूरा माने जल्दी जल्दी रोषे करते से दिन टेस्ट भल लगे आ जो दिन रही रही रोषे करे से दिन टेस्ट भल लगे एमती किसी जहाँ भी हुए जो दिन लुण पानी कथा जहाँ भी जो दिन हम देखो ये मसला मोर कषि बड़ी आलू भी पकई दी कषि एवं ताकू देखिपे बासन बुसन भी पड़गला धोइबा सीम करके घोड़ी से तार सिझिला भितर अलग कम गुरा छाड़ीदे कम गुरा करदे ना से कम गुरा सब रही पुणी आहरी ये हम अधिक कम लगे देखो ये बड़ी आलू पूरा कषेगला ये टिके पानी देकी बसई दी देखो टेक्सचर भी पलि आसला बड़ी सोयाबीन देखो भल भाव होगला एवं ऑफ करदे गैस को देखो ये परफेक्ट डाली होगला चिप्स भी हो गई एवं आसतु खावा को बाड़ीदे समस्ते खाइबे देखो समस्त खाया करदे भल लगे वीडियो लाइक शेयर सब्सक्राइब करेंगे।